वेलकम टू सोने किचन। आपण मैंने तो चिकन पकोड़ा बहुत प्रकार खाइथिबे, किए बाहर खाइथिबे कि घरे बनैकी भी खाइथिबे। कहार क्रिस्पी होउथबो न होउथबो सेटा तो मु कहि पारुनी, किंतु चलंतु आज गोटे मो प्रोसेस रे मु बनाउचे चिकन पकोड़ा पूरा क्रिस्पीदार पूरा बढ़िया से हबो। ସେଥିପାଇଁ ମୁଁ ଏଠି କିଛି ନେଇଛି ଚିକେନ୍, ଭଲସେ ତାକୁ ଧୋଇ ଦେଇଛି। ଆଉ ଚିକେନ୍ ପକୋଡ଼ା କଲାବେଳେ ପୁରା ବୋନଲେସ୍ ନେବେନି, କିଛି ବୋନ୍ ବାଲା ବି ନେବେ। ମୁଁ ଏଠି 200 ଗ୍ରାମ ପାଖାପାଖି ଚିକେନ୍ ନେଇଛି। ସେଥିରେ ଦେଇଦେଲି ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ସେଥିରେ ଦେଇଦେଲି ଭୃଷଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଆଉ କର୍ଣ୍ଣଫ୍ଲୋର। ତାପରେ ଗୋଟେ ମୁଁ ସିକ୍ରେଟ୍ ମସଲା ଏଠି ଦେଇଛି, ଯେଉଁଟାକି ହେଲା ଧଣିଆ ଆଉ ପାନମହୁରି, ଜିରାକୁ ଟିକେ ହାଲକା ଭାଜିକି ତାକୁ ଗୁଣ୍ଡ କରିଦେଇଛି। ମାନେ ସେଟା ଦର ଛେଚା ଅଛି, ମାନେ ଗ୍ରାଇଣ୍ଡରରେ ସେଟା ଗୁଣ୍ଡ କରିବେନି, ଜଷ୍ଟ ଏମିତି ଛେଚାରେ ଟିକେ ଗୁଣ୍ଡ କରିଦେବେ, ଯେମିତି ଦର ଛେଚା ରହିବ। ଆଉ ଟିକେ ଜୁଆଣି କ୍ରସ୍ କରିକି ଦେଇଦେବେ। ତାର ଟେଷ୍ଟ ମାନେ ପୁରା ବହୁତ ବଢ଼ିଆ ବଢ଼ିଯିବ, ବଢ଼ିଆ ଲାଗିବ। ଆଉ ସେଥିରେ ଦେଇଦେଲି କର୍ଣ୍ଣଫ୍ଲୋର, ଆଉ ମୁଁ ସେଥିରେ ଦେଇଦେଇଛି ହଳଦୀ ଗୁଣ୍ଡ ଆଉ ଚାଟ୍ ମସଲା ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବେ ଘଣ୍ଟାଟେ। ତାପରେ ଏବେ ତେଲ ଗରମ କରିକି ତାକୁ ସବୁ ଏମିତି ସିଙ୍ଗଲ ସିଙ୍ଗଲ ପିସ୍ କରିକି ପକାଇଦେବା। ବଢ଼ିଆ ସେ ଟିକେ ପ୍ରଥମେ ହାଇ ଫ୍ଲେମ୍ ଦେଇଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ମାନେ ତାକୁ ଏପଟ ସେପଟ କରିକି ଭାଜିବେ, ଯେମିତିକି ମାନେ ପୁରା କ୍ରିସ୍ପି ହେବ। ହାଇରେ ଦେଇଦେଲେ ପୋଡ଼ିଯିବ, ଆଉ ଲୋରେ ଦେଇଦେଲେ ବି ନରମ ହେଇଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବଢ଼ିଆ ସେ କ୍ରିସ୍ପି ହେବ। ମାନେ ଚିକେନ୍ ପକୋଡ଼ା କଲେ ସମସ୍ତେ କୁହନ୍ତି କି ମାନେ ଅଣ୍ଡା ନିହାତି ପକାଇବା ଦରକାର, କିନ୍ତୁ ମୁଁ ମାନେ ବିନା ଅଣ୍ଡାରେ କରିଛି, କିନ୍ତୁ ପୁରା ବଢ଼ିଆ କ୍ରିସ୍ପି ହେଇଥିଲା। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖନ୍ତୁ ମୋର ଏଠି ପୁରା ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଏପଟ ସେପଟ କରିକି ତାକୁ ଭାଜି ଦେଉଛି। ଆଉ ମୋର ବଢ଼ିଆ କ୍ରିସ୍ପି ହେଇଥିଲା ଚିକେନ୍ ପକୋଡ଼ା, ଖାଇବାକୁ ତ ପୁରା ମଜାଦାର ଲାଗିଲା। ସୋ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ଚିକେନ୍ ପକୋଡ଼ା ସହିତ ତା ଉପରେ ଦେଇଦେବେ ଟିକେ ଚାଟ୍ ମସଲା ଆଉ ଲେମ୍ବୁ, ପିଆଜକୁ ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ ମୋର ପୁରା ଚିକେନ୍ ପକୋଡ଼ା ଏଠି ରେଡ଼ି ହେଇଯାଇଛି। ମୁଁ ତ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ଚାଟ୍ ମସଲା ଆଉ ପିଆଜ ସହିତ। ମୁଁ ତ ଏନ୍ଜୟ କରିଦେଇଛି। ତ ଆପଣମାନେ ଆଉ କାହିଁ ଡେରି କରୁଛନ୍ତି, ଆପଣମାନେ ବି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ସୋନି କିଚେନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାରିବେ ଯଦି।